ହ୍ୟାଲୋ ଏଭ୍ରିୱାନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ବନେଇବି ଦେଶୀ ଓ ପୁରୁଣା ପଦ୍ଧତିରେ କୌଣସି ପାଉଡ଼ର ନ ଦେଇକି କାଙ୍କଡ଼କୁ ଚିପ୍ସ କରିବି, ଯାହା ଖାଇବାକୁ ସୁଆଦିଆ ଲାଗିବା ସାଙ୍ଗେ ସାଙ୍ଗେ ବହୁତ କ୍ରଞ୍ଚି ଆସିବ ଓ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆସନ୍ତୁ, ଆମେ ଭିଡ଼ିଓଟା ଆରମ୍ଭ କରିବା। ପ୍ରଥମେ କାଙ୍କଡ଼କୁ ଭଲ ଭାବରେ ଧୋଇ ଦେଇଛି ଆଉ ଏମିତି ସେପ୍ରେ ପତଳା ପତଳା କରି କାଟିଛି, ଯାହା ଆପଣମାନେ ଦେଖୁଛନ୍ତି। ତାପରେ ଶୁଖା ଲଙ୍କା ତିନୋଟି, ଆପଣମାନେ କେତେ ରାଗ ଖାଉଛନ୍ତି ସେ ଅନୁସାରେ ନେବେ। ମୁଁ ଏଠି ତିନୋଟି ଲଙ୍କା ନେଇଛି। ଜିରା 2 ଚାମଚ, ରସୁଣ 2ଟି ଆଉ ଅରୁଆ ଚାଉଳ 5 ଚାମଚ ଦେଇକି ଗ୍ରାଇଣ୍ଡ କରି ଦେଇଛି। ଏଠାରେ ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିଶାଇ ପେଷ୍ଟ ବନେଇ ଦେଉଛି। ଅଧିକ ପାଣି ଦେବେ ନାହିଁ କି ଟାଣୁଆ ମଧ୍ୟ କରିବେ ନାହିଁ, ଏମିତି ଜେଲି ଫର୍ମରେ ରଖିବେ। କାଙ୍କଡ଼ ନୁହଁ, ଆପଣମାନେ ଯେଉଁ ସବଜିରେ ବି ଚିପ୍ସ ବନେଇବା ପାଇଁ ଚାହୁଁଛନ୍ତି, ସେହି ସବଜିରେ ଏହାର ପେଷ୍ଟକୁ ଦେଇକି ଆରାମରେ ଚିପ୍ସ ବନେଇ ପାରିବେ। ତାହା ବି ବହୁତ ସୁନ୍ଦର ଲାଗିବ, କ୍ରଞ୍ଚି ଆସିବ। 15 ଦିନ ଯାଏ ଏ ପେଷ୍ଟକୁ ଫ୍ରିଜରେ ରଖିକିରି ବ୍ୟବହାର କରିପାରିବେ, କିଛି ଖରାପ ହେବ ନାହିଁ। ତାପରେ କଢ଼େଇରେ ତେଲ ଗରମ କରିଛି ଆଉ କାଟିଥିବା କାଙ୍କଡ଼ ଉପରେ ବନେଇଥିବା ପେଷ୍ଟରୁ 3 ଚାମଚ ଆଣିକି ମିଶାଇ ଦେଉଛି। ଖାଲି କାଙ୍କଡ଼ ନୁହେଁ, ଆଲୁକୁ ବି ଆପଣମାନେ ଏମିତି ଚିପ୍ସ ବନେଇକି ଖାଇପାରିବେ। ଏହି ପେଷ୍ଟକୁ ପିଠଉ ମଧ୍ୟ କୁହନ୍ତି। ଯଦି ଆପଣମାନେ ବି ଏମିତି ପିଠଉ ଦେଇକିରି ଚିପ୍ସ କରୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତାପରେ ତେଲ ଗରମ ହେଇଗଲାଣି, ଏଇ ତେଲରେ ମୁଁ ଏ କାଙ୍କଡ଼କୁ ପକାଇ ଦେଉଛି। ଆପଣମାନେ ବି ଏମିତି ପ୍ରୋସେସ୍ରେ ବନେଇକି ଖାଆନ୍ତୁ। ବିନା କେମିକାଲରେ, ଦେଶୀ ପଦ୍ଧତିରେ, ପୁରୁଣା ଷ୍ଟାଇଲରେ ଆପଣମାନେ ବନେଇକି ଖାଆନ୍ତୁ। ବହୁତ ସୁନ୍ଦର ଲାଗିବା ସାଙ୍ଗେ ସାଙ୍ଗେ କ୍ରଞ୍ଚି ମଧ୍ୟ ଲାଗିବ, ଦେଖିବାକୁ ବି ବହୁତ ଭଲ ଲାଗିବ। ତାହେଲେ ଦେଖିପାରୁଥିବେ ଆପଣମାନେ କେମିତି କାଙ୍କଡ଼ ଲାଲ ଲାଲ ହେଇକି ବାହାରି ପଡ଼ୁଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ କାଙ୍କଡ଼ ସିଝିଗଲାଣି, ମୁଁ ତାକୁ କାଢ଼ି ଦେଉଛି ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା କ୍ରଞ୍ଚି ଆସିଛି, ବହୁତ ସୁନ୍ଦର ହେଇଛି ଚିପ୍ସ। ତ ଆପଣମାନେ ବି ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ ସେୟାର କରନ୍ତୁ। ଆଉ ଯଦି ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ମୋଡ଼ରେ ରଖନ୍ତୁ। ତାହେଲେ ମୁଁ ରହୁଛି, ଆଉ ଗୋଟେ ଭିଡ଼ିଓ ଫେର୍ ଜଲ୍ଦି ନେଇକରି ଆସିବି।